ଅଫ୍ ଇଣ୍ଡିଆ ନିର୍ଭୟା ଚାରି ଦୋଷୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପାଇଁ 19 ମାର୍ଚ୍ଚରେ ଡିସିସନ୍ ନେଇଥିଲେ ଆଉ 20 ମାର୍ଚ୍ଚରେ ହିଁ ଫଇସଲା ହୋଇଥିଲା କି ସକାଳେ ଫାଶୀ ଦିଆଯିବ ଆଉ ହୋଇଥିଲା ମଧ୍ୟ ଫାଶୀ 20 ମାର୍ଚ୍ଚ ସକାଳେ। ନିର୍ଭୟା ଦୋଷୀଙ୍କ ଭିତରେ ଯିଏ ରହିଛନ୍ତି ଅକ୍ଷୟର ସ୍ତ୍ରୀ ମାନେ ସେ ପୁତିନା ଦେବୀ ଯିଏ ରହିଛନ୍ତି ସେ ବହୁତ ଚେଷ୍ଟା କରିଥିଲେ ଅକ୍ଷୟକୁ ବଞ୍ଚାଇବା ପାଇଁ ଆଉ ଯେତେବେଳେ ବଞ୍ଚାଇ ପାରିନଥିଲେ ସେ ଲାଷ୍ଟ ଆଗ ଦିନ ହିଁ ସେ ଯାଇଥିଲେ ଦିଲ୍ଲୀ ବିହାରରୁ ଦିଲ୍ଲୀ ଯାଇଥିଲେ ତ ସେ ବଞ୍ଚାଇ ପାରିନଥିଲେ ଶେଷରେ ଅକ୍ଷୟର ଲାଷ୍ଟକୁ ଧରିକି ହିଁ ସେ ଗାଁକୁ ଆସିଥିଲେ ତ ଗାଁରେ ସେ ବହୁତ ଜୋରରେ କାନ୍ଦିଥିଲେ ସେଠୁ ବି ସେ କାନ୍ଦି କାନ୍ଦି ଆସୁଥିଲେ ତ ଏଠି ବି ସେଇଆ ସେଇ ଘଟଣା ଘଟିଥିଲା ତାଙ୍କର ମାନେ ପଡ଼ୋଶୀ ଲୋକ ତାଙ୍କୁ ମଧ୍ୟ ବହୁତ ବୁଝାଇଥିଲେ ସିଏ ତାଙ୍କର କହିବା କଥା କି ମୁଁ ମୋ ସ୍ୱାମୀଙ୍କୁ ବଞ୍ଚାଇକି ଆଣିପାରିଲିନି ମାନେ ତାଙ୍କୁ ଜିନ୍ଦା ଆଣିପାରିଲିନି ତାଙ୍କୁ ମଲାଲ ଶବ ମୁଁ ନେଇକି ଆସିଲି ସେଥିପାଇଁ ମୋ ମନ ବହୁତ ଦୁଃଖ। ତାଙ୍କ ପୁଅ ତାଙ୍କର ଯେଉଁ ତାଙ୍କ ବାପା ପୁଅ ରହିଛନ୍ତି ଅକ୍ଷୟର ବାପା ଯିଏ ଅଛନ୍ତି ଅକ୍ଷୟର ପୁଅ ଯିଏ ରହିଛି ତ ପ୍ରିୟାଂଶୁ ତ ସିଏ ହିଁ ତାଙ୍କର ମୁଖାଗ୍ନି ଦେଇଛନ୍ତି ଅକ୍ଷୟର। ଗାଁ ଲୋକ ମଧ୍ୟ ବହୁତ ସାଥ ଦେଇଛନ୍ତି ଅକ୍ଷୟର ତା'ର ଲାସ୍କୁ ଇଏ କରିବା ପାଇଁ କାରଣ ଅଲଗା ମାନେ ମୁକେଶର ଆପଣ ଗାଁ ଲୋକ ଶୁଣିଥିବେ ସେମାନେ ଚାହୁଁନଥିଲେ ମୁକେଶ ଏଠିକି ଆସୁ ସେମିତି ବିନୟରେ ବି ମାନେ ଗାଁ ଲୋକ ଚାହୁଁନଥିଲେ କି ଆମ ଗାଁ ନାଁ ମିଡ଼ିଆ ସାମ୍ନାରେ ନିଆ ନଯାଉ କିନ୍ତୁ କେବେ ବି ସବୁକୁ ଏମାନେ ଅସମ୍ମାନ କରିନାହାନ୍ତି ଅକ୍ଷୟର ଲାସ୍କୁ ପୁରା ସମ୍ମାନର ସହିତ ତାକୁ ତାକୁ ମାନେ ତା'ର ଯାହା ଲାଷ୍ଟ ଯେଉଁ କାର୍ଯ୍ୟ କରାଯାଏ ତ କରାଯାଇଛି ତାଙ୍କ ବାପା ତାଙ୍କ ପୁଅ ସବୁକିଛି କରିଛନ୍ତି ଗାଁ ଲୋକ ସାଥ ଦେଇଛନ୍ତି ଆଉ ପୁତିନା ଦେବୀ ତାଙ୍କ ସ୍ତ୍ରୀକୁ ଯିଏ ଥିଲେ ଗାଁ ଲୋକ ବହୁତ ବୁଝେଇଛନ୍ତି ବହୁତ ବୁଝେଇଲା ପରେ ସେ ଥମିକି ରହିଛନ୍ତି କିନ୍ତୁ ସେ ବହୁତ କାନ୍ଦିଛନ୍ତି କାରଣ ଯେହେତୁ ସେ ତାଙ୍କ ସ୍ୱାମୀକୁ ବଞ୍ଚାଇ ପାରିଲେ ନାହିଁ ଏଟଲିଷ୍ଟ ବଞ୍ଚିକି ରହିଥିଲେ ସେ ତାଙ୍କ ସ୍ୱାମୀଙ୍କ ମୁହଁ ଏଟଲିଷ୍ଟ ଟିକେ ଦେଖିକି ସାରା ଜୀବନ ରହିପାରିଥାନ୍ତେ କିନ୍ତୁ ସେତିକି ସେ କରିପାରିଲେନି ସେଥିପାଇଁ ତାଙ୍କର ବହୁତ ମନ ଦୁଃଖ। ଗୋଟେ ଛୋଟ ପିଲାକୁ ନେଇକି ତାଙ୍କର ବୟସ ବି ବହୁତ କମ୍ କାରଣ ତାଙ୍କର ଅଳ୍ପ ବୟସରେ ବିବାହ ହୋଇଥିଲା ତ କେମିତି ବଞ୍ଚିବେ ସେଥିପାଇଁ ସେ ବହୁତ ମାନେ ବ୍ୟସ୍ତ ହୋଇପଡ଼ିଛନ୍ତି ବହୁତ କାନ୍ଦିଛନ୍ତି। ଆପଣ ଦେଖିଥିବେ ଆ ପୂର୍ବରୁ ମଧ୍ୟ ସେ ମିଡ଼ିଆ ସାମ୍ନାରେ କେମିତି ମାନେ କାନ୍ଦୁଥିଲେ କେମିତି ନିଜକୁ ମାନେ ନିଜକୁ ଚପଲରେ ମଧ୍ୟ ପିଟି ହେଉଥିଲେ ଆଉ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରିଥିଲେ କିନ୍ତୁ ତାଙ୍କର ସବୁକିଛି ପ୍ରଚେଷ୍ଟା ଚେଷ୍ଟା ସବୁକିଛି ପାଣି ଫୋଟକା ଭଳି ମିଳିଯାଇଥିଲା। ଶେଷରେ 20 ମାର୍ଚ୍ଚ ସକାଳେ ହିଁ 5:30 ଅକ୍ଷୟଙ୍କ ସହିତ ଅଲଗା 3 ଜଣଙ୍କୁ ମଧ୍ୟ ଫାଶୀ ଖୁଣ୍ଟରେ ଝୁଲାଇବାକୁ ପଡ଼ିଥିଲା। ଅକ୍ଷୟର ଲାସ୍କୁ ତାଙ୍କର ଭାଇ ଯିଏ ବିନୟ ଶର୍ମା ରହିଥିଲେ ଅକ୍ଷୟ ବିନୟ ତ ସିଏ ହିଁ ନେଇକି ଆସିଥିଲେ ଅକ୍ଷୟର ଲାସ୍କୁ ତାଙ୍କ ଘରକୁ। ଆଉ ତାଙ୍କ କହିବା କଥା କି ମାନେ ତାଙ୍କ ପାଖରେ ପଇସା ବି ନଥିଲା ଆମ୍ବୁଲାନ୍ସ ମାଧ୍ୟମରେ ଦିଲ୍ଲୀରୁ ବିହାରକୁ ଆଣିବା ପାଇଁ ତ ଆମ୍ବୁଲାନ୍ସ ନିହାତି ପଇସା ଅଧିକା ହିଁ ନେବ। ସେମାନେ ଗରିବ ଫ୍ୟାମିଲି ହେଇଥିବାରୁ ତାଙ୍କ ପାଖରେ ସେତିକି ପଇସା ମଧ୍ୟ ନଥିଲା ତ ଏଇସବୁ କଥା କହିକି ଅକ୍ଷୟଙ୍କ ସ୍ତ୍ରୀ ବହୁତ ମାନେ ମନଦୁଃଖ କରିଛନ୍ତି କେମିତି ଚଳିବେ ଆଗକୁ ଗୋଟେ ଛୋଟ ପିଲାକୁ ନେଇକି ପୁରା ମାନେ ଜୀବନ ପଡ଼ିଛି ପୁରା ଲାଇଫ୍ ପଡ଼ିଛି କେମିତି ଏକା ଏକା ଜୀବନ କାଟିବେ ସେଥିପାଇଁ ସେ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି। ତ ଏଇଟା ତ ଭଗବାନଙ୍କର କଥା କ'ଣ କରିବା ମାନେ ଦୋଷ ସେମାନେ କରିଥିଲେ ସେମାନଙ୍କୁ ଦଣ୍ଡ ମିଳିଲା କିନ୍ତୁ ଏହାର ପରିଣାମ ସ୍ୱରୂପ ଭୋଗିବାକୁ ପଡ଼ୁଛି ତାଙ୍କ ଫ୍ୟାମିଲି ଲୋକଙ୍କୁ ତାଙ୍କର ପୁଅକୁ ଭୋଗିବାକୁ ପଡ଼ୁଛି ତାଙ୍କ ବାପକୁ ଭୋଗିବାକୁ ପଡ଼ୁଛି ତାଙ୍କ ସାହି ପଡ଼ିଶା ଗାଁ ଲୋକ ପୁଣି ନିଜେ ସ୍ତ୍ରୀ ମାନେ ସାମାନ୍ୟ ମାନେ ବହୁତ ଅଳ୍ପ ବୟସ ତାଙ୍କର ବାହାଘର ହୋଇଥିଲା ସ୍ୱାମୀ ରିଲେସନ୍ରେ ସେ ବେଶୀ ଦିନ ନଥିଲେ କାରଣ ଜଷ୍ଟ ଗୋଟେ ବର୍ଷର ବାହାଘର ପରେ ହିଁ ସେ ବିହାର ପଳାଇଯାଇଥିଲେ ଅକ୍ଷୟ ତ ସେଇ ଦିନରୁ ଯେ ଯାଇଛନ୍ତି ଆଉ ଆଜିକି ହେଇଗଲା 8 ବର୍ଷ 8 ବର୍ଷର ସ୍ୱାମୀ ମାନେ ସେ ସ୍ୱାମୀର ମାନେ ଗୋଟେ ସୁଖ ଯେଉଁଟା ଥାଏ ତାଙ୍କୁ ମିଳିପାରିନାହିଁ। ତ ଏସବୁ ଉପରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ରହୁଛି ନମସ୍କାର।